କାର୍ତ୍ତିକ ମାସ ହେଉଛି ଦାନ ଧର୍ମର ମାସ। ଏହି ପବିତ୍ର ମାସ ଅବସରରେ କଟକ ତୁଳସୀପୁରଠାରେ ସ୍ଥାପିତ କଳିକଳୁଷ ନାଶନ ସେବା ଟ୍ରଷ୍ଟର ସନ୍ଥ ନିର୍ଭୟାନନ୍ଦ ଦାସ ମହାରାଜ ଭକ୍ତମାନଙ୍କ ଗହଣରେ ଉପସ୍ଥିତ ରହି କଟକର ବିଭିନ୍ନ ସ୍ଥାନରେ ବୁଲିବା ସହିତ ରାସ୍ତା କଡ଼ରେ ବସବାସ କରୁଥିବା ଦିନ ଦୁଃଖୀଙ୍କୁ କମ୍ବଳ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। ବାବାଜୀ ହେଉଛନ୍ତି ଭିକାରୀ, ଭିକ୍ଷା ମାଗି ଆମେ ଚଳୁଛୁ, ଯେଉଁ ଭିକ୍ଷା ଆମେ ମାଗୁଛୁ ସେଥିରୁ କିଛି ଦାନ ଆକାରରେ ଆମେ ଅନ୍ୟମାନଙ୍କୁ ଦେଉଛୁ ବୋଲି ସନ୍ଥ ନିର୍ଭୟାନନ୍ଦ ମହାରାଜ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ଆଗାମୀ ଦିନରେ ଏହି ଟ୍ରଷ୍ଟ ତରଫରୁ ଅନେକ ଜନହିତକର କାର୍ଯ୍ୟ ଜାରି ରହିବା ସହିତ ଦୁଃଖୀ ରଙ୍କିଙ୍କର ସେବା କରିବା ମାନବର ଧର୍ମ ବୋଲି କହିଥିଲେ ସନ୍ଥ ନିର୍ଭୟାନନ୍ଦ ଦାସ ମହାରାଜ। ଗରିବ କିଏ? ତେଣୁ ଯେଉଁମାନେ କର୍ମହୀନ ସେମାନଙ୍କୁ ଗରିବ କୁହାଯାଏ, କି କର୍ତ୍ତବ୍ୟମୂଢ଼ ଲୋକଙ୍କୁ, ଯେଉଁମାନଙ୍କୁ ବର୍ତ୍ତମାନ ସମାଜର ସଂସ୍କୃତି ଏଭଳି ଭାବରେ ହେଇଯାଇଛି ଯେ କି ପିତାମାତାଙ୍କର ଦାୟିତ୍ୱ ନେବା ପାଇଁ କେହି ଜଗତରେ ମିତ୍ରତା କରିନାହାନ୍ତି, ଭାତୃତ୍ୱ କରିନାହାନ୍ତି, ଏବଂ ପୁତ୍ରର କର୍ତ୍ତବ୍ୟ ଲିଭେଇବା ପାଇଁ ମଧ୍ୟ ଏ କଳିର ମନୁଷ୍ୟ ମଧ୍ୟ ନିଜର ଜଣଙ୍କର ସେବା କରିବା ଭଗବାନଙ୍କୁ ଆମେ ଦେଖିନଥାଏ। ଭଗବାନଙ୍କର ପ୍ରତ୍ୟେକ ଅଂଶ ହେଉଛି ମନୁଷ୍ୟ ନାରାୟଣ, ମାନବ ସେବା ହିଁ ମାଧବ ସେବା, ଜଗନ୍ନାଥଙ୍କର ସେବା ସେ ହେଉଛନ୍ତି। ତେଣୁ ଯିଏ 36 ବାଟକ ଜାତିକି ତାଙ୍କର ଉପାସ ଭିତରେ ରଖି ସମସ୍ତଙ୍କର ସେବା ହେଉଛନ୍ତି, ସର୍ବଧର୍ମଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ସେଇଠି ଗୋଟେ ନିର୍ମାଲ୍ୟର ଆଖେଡ଼ା ଅଛି, ଯେଉଁ ଜଗନ୍ନାଥ ସଂସ୍କୃତି ଆମ ଓଡ଼ିଶାର ସଂସ୍କୃତି, ଓଡ଼ିଶା କହିଲେ ଜଗନ୍ନାଥକୁ ବୁଝାଏ ଏବଂ ଜଗନ୍ନାଥଙ୍କୁ କହିଲେ ଓଡ଼ିଶା ହିଁ ବୁଝାଏ। ତେଣୁ ଆମେ କାରଣ ବାର୍ତ୍ତା ଦେବା, ଆମେ ଭିକ ମାଗି ଭିକ ଦେବା କଥା, ଆମର ଏଇଆ କର୍ତ୍ତବ୍ୟ। ଅଧିକ ଏଇ ଦାନ ଦୟା ଧର୍ମ ଆମେ ଦାନୀ ନୁହଁ, କିନ୍ତୁ ଯାହା ଦାନ ଆମେ ପାଉଛୁ ତାକୁ ଟିକେ ବଣ୍ଟନ କରିବାର ଆତ୍ମାରେ ଶାନ୍ତି ଲାଗେ। ଏଭଳି ବହୁତ ବର୍ତ୍ତମାନ ଆଗକୁ ଅଛି, ଆମର ପୁରସ୍ତମପୁର ଗଞ୍ଜାମ ବରହମପୁରରେ ବିଶ୍ୱଶାନ୍ତି ମହାଯଜ୍ଞ, କାରଣ ବର୍ତ୍ତମାନ ଯେଉଁ ସଂସାରର ଯେଉଁ ଗତିବିଧି ଚାଲିଛି, କାହାର ନ ରହିବ ବୁଦ୍ଧି, ବୁଦ୍ଧି ହରିବେ ଦୟାନିଧି, ଏଣୁ ହୋଇବେ ଅଳ୍ପ ଆୟୁଷ ସକଳ ଧର୍ମ ଜୀବନାଶ। ଧର୍ମ ବର୍ତ୍ତମାନ ସଙ୍କୁଚିତ, ସମସ୍ତେ ଧର୍ମ ଧର୍ମ କହନ୍ତି କିନ୍ତୁ ସ୍ୱ ଆଚରଣରେ କାହାର ନାହିଁ। ଯେପର୍ଯ୍ୟନ୍ତ ଆଚରଣରେ ସିଦ୍ଧ ନ ହେଇଛି ଏ ସମାଜ କେବେ ପରିବର୍ତ୍ତନ ହେବ ନାହିଁ। ବେଳେବେଳେ ଓଡ଼ିଶା ପ୍ଲସ୍ ଖବର ହିଁ।